ମାଆମାନଙ୍କ ସହିତ ଖେଳୁଛି କହିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଥିଲେ ନିର୍ବାଚନ ସମୟରେ ବିଜେପିର ବଡ଼ ବଡ଼ ନେତା ଆସି ହାତୀ ଦେବୁ ଘୋଡ଼ା ଦେବୁ କହିଲେ ମାତ୍ର କାମରେ ଶୂନ୍ୟ। ସୁଭଦ୍ରା ଯୋଜନାରେ 2 ବର୍ଷରେ ସବୁ ମାଆମାନଙ୍କୁ 50,000 ଟଙ୍କା ଦେବ ବୋଲି ବିଜେପି କହିଥିଲା। ହେଲେ ଏବେ ଅଳ୍ପ କିଛି ମାଆଙ୍କୁ ସୁଭଦ୍ରା ଯୋଜନାରେ 6 ମାସରେ ମାତ୍ର ଦେବେ 5,000 ଟଙ୍କା। ସେହିପରି 300 ୟୁନିଟ୍ ମାଗଣା ବିଜୁଳି ମଧ୍ୟ ମିଛ କଥା। ମାଆମାନଙ୍କ ସହ ସାଧାରଣ ଲୋକଙ୍କ ବିଶ୍ୱାସ ବିଜେପି ସରକାର ଖେଳୁଛି ବୋଲି କହିଥିଲେ ନବୀନ ପଟ୍ଟନାୟକ। ତ ଆପଣମାନଙ୍କୁ କ'ଣ ଲାଗୁଛି, ନବୀନ ଯାହା କହୁଛନ୍ତି ସତ କି? କମେଣ୍ଟ କରି ଜଣାନ୍ତୁ। ଆର୍ଥିକ ସ୍ୱଚ୍ଛଳ ନଥିବା କାରଣରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ଜାରି ରଖିବା ପାଇଁ ଏଣିକି ସରକାର ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ 5,000 ଟଙ୍କାର ହାତ ଖର୍ଚ୍ଚ ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟର 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ବିଧାନସଭାରେ ଗୁରୁବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ପ୍ରଦାନ କରିଛନ୍ତି। ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗଣପର୍ବ ନୂଆଖାଇ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ପାଳନ ହେବା ଏହି ପର୍ବ ପାଇଁ ପଶ୍ଚିମ ଓଡ଼ିଶାରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପଶ୍ଚିମ ଓଡ଼ିଶାରୁ ଯାଇ ଅନ୍ୟତ୍ର ରହୁଥିବା ଲୋକ ମଧ୍ୟ ଚରମ ମାଟିକୁ ଫେରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଥିବା ବେଳେ ସରକାରୀ ସ୍ତରରେ ଛୁଟି ଘୋଷଣା କରାଯାଇଛି। ରାଜ୍ୟ ସରକାର ଆସନ୍ତା 9 ତାରିଖକୁ ସରକାରୀ ଛୁଟି ଘୋଷଣା କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁଦିବସ ଅବସରରେ ଘୋଷଣା କରିଛନ୍ତି ଯେ ଆଗାମୀ 3 ସପ୍ତାହ ମଧ୍ୟରେ ରାଜ୍ୟରେ 16,010 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏହା ଶିକ୍ଷକ ହେବା ପାଇଁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଖୁସିର ଖବର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ପଞ୍ଚାୟତ ଅନ୍ତର୍ଗତ ଛେଳିପଦର ଗ୍ରାମର ମଞ୍ଜୁଳା ଭେତ୍ରା ଓ ତନୁ ଭେତ୍ରା ଆଜି ଗୁରୁଦିବସ ଥିବା ଯୋଗୁଁ ଗ୍ରାମ ବିଦ୍ୟାଳୟକୁ ଯାଇ ଶୀଘ୍ର ଘରକୁ ଫେରି ଆସିଥିଲେ। 2 ଜଣ ସାଙ୍ଗ ଘର ନିକଟରେ ମକା ବାଡ଼ ମଧ୍ୟରେ ଏକ ପରିତ୍ୟକ୍ତ ଖାଲକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ଗଭୀର ପାଣିରେ ବୁଡ଼ିଯାଇ ମୃତ ହୋଇଛନ୍ତି। ଉପକୂଳ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଜୁଲାଇ ମାସରେ ପ୍ରଳୟଙ୍କରୀ ବନ୍ୟା ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ 30 ଜଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି। 2023-24ରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି, ସଚିନ ଏବଂ ଧୋନିଙ୍କୁ ମଧ୍ୟ ଟପି ଯାଇଛନ୍ତି ଆୟକର ଟେକ୍ସ ଦେବାରେ। ବିରାଟ କୋହଲି 2023 ଏବଂ 24ରେ ଟୋଟାଲ 66 କୋଟି ଟଙ୍କା ଟେକ୍ସ ବାବଦକୁ ଦେଇଛନ୍ତି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପରେ ବିରାଟ କୋହଲି ଭାରତର ଦ୍ୱିତୀୟ ସ୍ଥାନରେ ଅଛନ୍ତି।